କାହାକୁ ତଠିଆ ଦେଇ କାଢୁଛନ୍ତି, କାହାକୁ କୁଣ୍ଡଉଛନ୍ତି, କାହାକୁ ଚାପୁଡ଼ା ଦଉଛନ୍ତି। ମୁଁ କହିପାରିବିନି ଏ ଦଳ ବିଷୟରେ, ମୋର ଜ୍ଞାନ ନାହିଁ। ଆଉ କଂଗ୍ରେସରେ ତ ଆଜ୍ଞା କର୍ମୀ ହିଁ ନାହାନ୍ତି, ସବୁ ଜିରୋ କରିଦେଲେଣି ସେ। କହିପାରିବିନି, ମୁଁ ପା ନିଜେ ସେଥିରୁ 6 ବର୍ଷ ପାଇଁ ସସ୍ପେଣ୍ଡ ହେଇଛି। ଲୋକ କହିବା ଆରମ୍ଭ କଲେଣି ଟିକେଟ ବିକୁଛି ଦଲାଲ ଚୋର ବୋଲି କହିବାକୁ ଆରମ୍ଭ କଲେଣି ଶରଦ ମୁଁ ଯାଇନି। ସେ ଦଳ ଯେତେବେଳେ ମୋତେ ପନିଶମେଣ୍ଟ ଦେଇଛି, ମୁଁ କ'ଣ ସେ ଦଳ ବିଷୟରେ କହିବି? ସେ ଦଳର ଗାଣ୍ଡି ଅଛି ନା ମୁଣ୍ଡ ଅଛି? ତାହେଲେ ଆଜ୍ଞା ଆପଣ କଂଗ୍ରେସକୁ ଯିବେନି ମାନେ ସେ କଥା ମୁଁ କହିପାରିବିନି। ମୁଁ ଇସ୍ତଫା ଦେଇନି, ସେ ମୋତେ ସସ୍ପେଣ୍ଡ କରିଛନ୍ତି। ସେ ଯଦି ନିଜେ ଉଡ୍ର କରେ ମୋର ଆପତ୍ତି ନାହିଁ, କିନ୍ତୁ ମୁଁ ମରିବି କଂଗ୍ରେସରେ, ବଞ୍ଚି ସାରିଲା ପରେ ତ ରହିବି କଂଗ୍ରେସରେ। ଇଏ ମୋର ପ୍ରତିଜ୍ଞା। ରତ୍ନ ଭଣ୍ଡାର କ'ଣ ଖୋଲା ହେଇଯିବ ବୋଲି ତୁରନ୍ତ ଖୋଲିଦେବା ଦରକାର। କାଲି ମନ୍ତ୍ରୀ କହିଛନ୍ତି ବିଚାର ବିମର୍ଶ କରୁଛନ୍ତି, ତୁରନ୍ତ ଖୋଲି ଦିଅ। ବିଶ୍ୱବାସୀ ଜାଣନ୍ତୁ, କାରଣ ଯେଉଁ ଲ ମିନିଷ୍ଟର କହିଛନ୍ତି ସେ ମୁଣ୍ଡଟା କାଢ଼େ ସବୁଠୁ ମୁଣ୍ଡଟା ଭିତରେ ହରିଚନ୍ଦ୍ରଙ୍କ ପୁଅ